ଶେରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଅରବିନ୍ଦ ଶିଶୁ ବିଦ୍ୟା ମନ୍ଦିରରୁ 25,000 ଓ କାଳିଆ ହୋଟେଲ ଛକର ଏକ ତେଜରାତି ଦୋକାନରୁ ଚୋରି ଘଟଣାର ପର୍ଦ୍ଦାଫାସ କରିଛି ଶେରଗଡ଼ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶେରଗଡ଼ ଥାନା ଅଧିକାରିଣୀ ମମତା ସାମନ୍ତରାୟ। ଶେରଗଡ଼ର ଅରବିନ୍ଦ ଶିଶୁ ବିଦ୍ୟା ନିକେତନର ହେଡ଼ମାଷ୍ଟର ରିପୋର୍ଟ କରିଥିଲେ କି ତାଙ୍କ ସ୍କୁଲର ଗ୍ରିଲ୍ ଭାଙ୍ଗି ଏବଂ ତାଙ୍କର ଆଲମିରା ଭାଙ୍ଗି ସେଥିରୁ 25,000 ଏବଂ ଗୋଟେ ପାଣି ମଟର ଚୋରି ହୋଇଯାଇଥିଲା। ଏ ସଂକ୍ରାନ୍ତରେ ଆମର ଶେରଗଡ଼ ଥାନାରେ ଗୋଟେ 195 ନମ୍ବର କେସ୍ ହୋଇଥିଲା। ତାପରେ ତାର ନେକ୍ସଟ ଦିନ ମାନେ ଗଲାକାଲି 25 ମଧ୍ୟ ଆଉ ଗୋଟେ ରିପୋର୍ଟ ଆମର ସନ୍ତୋଷ ପଡ଼ଚିଆ ବୋଲି ଜଣେ ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନରୁ ମଧ୍ୟ କିଛି ଘିଅ ଏବଂ ତେଲ କିଣ ଚୋରି ହୋଇଯାଇଥିଲା ବୋଲି ରିପୋର୍ଟ କରିଥିଲେ। ଏ ଦୁଇଟି କେସ୍ର ସେ ସଂକ୍ରାନ୍ତରେ ଆମର 196 ନମ୍ବର କେସ୍ ହେଲା। ଦୁଇଟି କେସ୍ର ତଦନ୍ତ କରି ଆମେ ସମୁଦାୟ 5 ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ପ୍ରଥମ କେସ୍ରେ ଆମେ ଯେଉଁ ଆକ୍ୟୁଜ୍କୁ ଗିରଫ କରିଛୁ ସେଥିରୁ ତାଙ୍କ ପକ୍ଷରୁ ଆମେ 12,000 ଟଙ୍କା ଏବଂ ମୋଟର ପମ୍ପଟି ଯେଉଁ ଚୋରି ହୋଇଥିଲା ୱାଟର ପମ୍ପଟି ତାଙ୍କୁ ରିକଭରି କରିଛୁ। ଦ୍ୱିତୀୟ କେସ୍ରେ ଯେଉଁ ଚୋରି ହୋଇଥିଲା ତାଙ୍କର ତେଲ କିଣ ଏବଂ ଘିଅ ଚୋରି ହୋଇଥିଲା ସେ ସଂକ୍ରାନ୍ତରେ ମଧ୍ୟ ଆମେ ତାଙ୍କ ପାଖରୁ 9 ଟିଣ ତେଲ ଜବତ କରିଛୁ ଏବଂ ଗୋଟିଏ ଅଟୋ ମଧ୍ୟ ଜବତ କରିଛୁ। 5 ଆକ୍ୟୁଜ୍କୁ ଆମେ ଆଜି କୋର୍ଟକୁ ଫେରନ୍ତୁ। ନାଁ ଜଣେ 195 କେସ୍ ଅଛି ସେଥିରେ ଆକ୍ୟୁଜ୍ ଅଛି ଆମର ବିଷ୍ଣୁ ମୋଡ଼ ରଙ୍ଗୁଣୀ ସାହିର ଶେରଗଡ଼ ରଙ୍ଗୁଣୀ ସାହିର ଏବଂ ଯେଉଁ ଦ୍ୱିତୀୟ କେସ୍ ଅଛି ସେଥିରେ ଆକ୍ୟୁଜ୍ ଅଛନ୍ତି ସନ୍ତୋଷ ପଟ୍ଟନାୟକ କାଳିଆ ଗୌଡ଼ ବିଷ୍ଣୁ ଗୌଡ଼ ଏବଂ ସତ୍ୟନାରାୟଣ ପାଣି ଏସବୁ ଜିନିଷ କିଣିଥିଲେ ଏବଂ ତାଙ୍କଠାରୁ ଏଗୁଡ଼ା ସବୁ ରିକଭରି ହୋଇଛି। ଇ ଯେଉଁ ଆକ୍ୟୁଜ୍ ଅଛି ଏମାନଙ୍କର ମଧ୍ୟ ପ୍ରିଭିୟସ୍ ଇନ୍ଭଲ୍ଭମେଣ୍ଟ ରହିଛି ସେମାନେ ମଧ୍ୟ ଆପଣ ସେମାନଙ୍କୁ ସେ ସମୟ ତାଙ୍କୁ ମଧ୍ୟ ରିମାଣ୍ଡ ଦେବେ। ଚୋରି ଅଭିଯୋଗରେ 5 ଗିରଫ ହୋଇଛନ୍ତି। ଗିରଫମାନଙ୍କ ମଧ୍ୟରେ ସନ୍ତୋଷ ପଟ୍ଟନାୟକ କାଳିଆ ଗୌଡ଼ ଜିତୁ ଗୌଡ଼ ସତ୍ୟନାରାୟଣ ପାଢ଼ୀ ଓ ମିଟୁ ଗୌଡ଼। ଗିରଫ 5 କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଆସିକା ଜେଲ୍କୁ ପଠାଯାଇଛି। ଶେରଗଡ଼ରୁ ଦେବୀପ୍ରସାଦ ଦାସ, ଉତ୍କଳ ଖବର।